ତୃତୀୟ ଲହର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ର୍ୟାଲି କରୋନାର ତୃତୀୟ ଲହର ଆସୁଥିବା ଘେନି ଗଞ୍ଜାମ ଜିଲ୍ଲା ସଦର ମକମା ଛତ୍ରପୁରରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଏକ ସଚେତନତା ର୍ୟାଲି ବୁଧବାର ଅପରାହ୍ନରେ ବାହାରି ସହର ପରିକ୍ରମା କରିଥିଲା ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗେ ସବୁଜ ପତାକା ଦେଖାଇ ଏହି ରାଲିର ଶୁଭାରମ୍ଭ କରିଥିଲେ ଉପଜିଲ୍ଲାପାଳ ନୀଳମାଧବ ବୋଇ ଛତ୍ରପୁର ଗୃଷ୍ଠ ଉନ୍ନୟନ ଅଧିକାରୀ ସାଦର ପ୍ରସାଦ ପଣ୍ଡା ଛତ୍ରପୁର ପୌରନିର୍ବାହ ଅଧିକାରୀ ଏନ୍ ଗଣେଶ ବାବୁ ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ପ୍ରମୁଖ ବହୁ ଗଣମାନ୍ୟ ଅଧିକାରୀ ପୌର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ ମିଶନ ଶକ୍ତି ଏସ୍ଏଚି ମହିଳା ସଂଗଠନ ସ୍ୱଚ୍ଛସୀ ଓ ସହରାଞ୍ଚଳର ସମସ୍ତ ଆଶାକର୍ମୀମାନେ ଏହି କୋଭିଡ୍ ସଚେତନ ର୍ୟାଲିରେ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର ଡାକବାଜ୍ୟ ମାଧ୍ୟମରେ ହିଁ ବିଭିନ୍ନ ସ୍ଲୋଗାନ ଡାକ ଦେଇ ଏହି ସଚେତନ ର୍ୟାଲିରେ ସହଯୋଗ କରିଥିଲେ